ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ ପ୍ରିୟ ଦର୍ଶକ ବନ୍ଧୁ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଭବିଷ୍ୟମାଳିକା ଆଉ କଳିଯୁଗର ଜାଣିବା କଥା ତ ପ୍ରିୟ ଦର୍ଶକ ବନ୍ଧୁ ଲକ୍ଷେ ପଞ୍ଚାଅଶୀ ଗ୍ରନ୍ଥ আমার পঞ্চখা মানে লিখিদি যাই অচ্যুতনন্দ দাস ব্রহ্মাণ্ডের আজ পর্জন কে জন্ম হয়ে না প্রিয় দর্শক বন্ধু তা লক্ষ লক্ষ গ্রন্থ লেখা ভালো সামর্থ্য ভক্ত আজ পর্যন্ত কে জন্ম নেই না ତ ପ୍ରିୟ ଦର୍ଶକ ବନ୍ଧୁ ଯଦି ସିଏ ଜନ୍ମ ନେଇଥିଲେ ସିଏ ତ ସାଧାରଣ ବ୍ୟକ୍ତି ବିଶେଷ ନଥିଲେ ସେ ସ୍ୱୟଂ ପ୍ରଭୁଙ୍କର ଅଂଶ ଆଉ ତାଙ୍କ ଲୀଳା ତ ସେହିପରି ସେ ଗୋଟିଏ ଶ୍ଳୋକ ଲେଖିଦେଇଛନ୍ତି ବାରଣ ବେଳକୁ ବିହନ ବାଣ୍ଟିବି ଚିହ୍ନି ନ ପାରିବେ କେହି ଲକ୍ଷେ ପଞ୍ଚାଅଶୀ ହଜାର ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦୟ ହୋଇ ଆଉ ଥରେ କହୁଛି ବାରଣ ବେଳକୁ ବିହନ ବାଣ୍ଟିବି ଚିହ୍ନି ନ ପାରିବେ କେହି ଲକ୍ଷେ ପଞ୍ଚାଅଶୀ ହଜାର ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦୟ ହୋଇ ଦର୍ଶକ ବନ୍ଧୁ ଏହା ତ ବହୁତ ଗୁପ୍ତ କିନ୍ତୁ ତଥାପି ତା'ର ସାରାଂଶ ଆମେ ବୁଝିବାକୁ ଚେଷ୍ଟା କରିବା ଗୁପତ ଗୁପତ ଏ ମହାଗୁପତ ମହାଗୁପ୍ତ ଅଟେ ରାମ হর ব্রহ্মা যে অগচর হব ইন্দ্র চন্দ্র মানে গুপ্ত যে স্বয়ং ভগবান শিব জানি পারিবে না এয়া জানে কিন্তু ভক্ত মানে প্ৰথমে জানিব আন্দ্ৰ ইন্দ্ৰ তথাটো ছাড়ন্ত প্ৰিয় দৰ্শক বন্ধু এখন সম্পূৰ্ণ গুপ্তভাৱে ৰখিব কোৱা যায় কাৰণ কেৱল ভক্ত জানে যোন সত্য যুগকু যাব যক্ত গুড়িক চিলেকশ্যন হৈ কেৱল জানিবে তো কো মানে ভক্ত সামানে নিজও কমিটি চিনিবে সামানে ভক্ত বলে তো ভক্ত কু কেবে কো মায়া ধরি পারিব না যেতে চেষ্টা করলে বি কড়ি তা জালের পকাই নাহি। ସେ କୌଣସି ନା କୌଣସି ରାସ୍ତାରେ ହଉ ତାର ରାସ୍ତା ବାହାରିଯିବ ଯିବା ପାଇଁ କାହିଁକି ନା ଭଗବାନ ତାକୁ ରକ୍ଷା କରିବେ ଯେକୌଣସି ରାସ୍ତାରେ ହଉ ତାକୁ କେହି ଧରିକି ରଖିପାରିବେ ନାହିଁ ଯିଏ ଭକ୍ତ ଆଉ ଏମିତି ବି କୁହାଯାଇଛି ପ୍ରିୟ ଦର୍ଶକ ବନ୍ଧୁ ଯିଏ ଭକ୍ତ ସେ ତ ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରଭୁ ତାକୁ ଏମିତି ଶକ୍ତି ଦେବେ ଯେକୌଣସି ଅବସ୍ଥାରେ ବି ସେ ଥାଉ ଯେତେ ବି କଷ୍ଟରେ ଥାଉ ଯେତେ ବି ଦୁଃଖରେ ଥାଉ ସେ ତ କେବଳ ତାର ପରୀକ୍ଷା ନା ଭକ୍ତର ପରୀକ୍ଷା ନେବେ କେମିତି ଦୁଃଖ କଷ୍ଟ ଦେଇକି ତାକୁ ନେବେ ପରୀକ୍ଷାଟି ନେବେ ଆଉ ଯିଏ ସବୁ ସମସ୍ୟାର ସମାଧାନ ନିଜେ କରିପାରୁଛି ସେ କେବେ ବି ଭକ୍ତ ହେବନି ଟିକେ ଦର୍ଶକ ବନ୍ଧୁ ଭଗବାନ ହିଁ ତାକୁ ସମସ୍ୟା ଦେବେ ଆଉ ସମସ୍ୟାର ସମାଧାନ ଭଗବାନ ହିଁ ତାକୁ କରାଇ ଦେବେ ଆଉ ଭକ୍ତଟି ଆଜ୍ଞା କେବେବି ଆଉ କେଉଁ ଯେଉଁ ସ୍ଥାନରେ ବି ସେ ରୁହେ ସେ ସ୍ଥାନ ନିଶ୍ଚିତ ଭାବରେ ତା ପାଇଁ ପବିତ୍ର ଆଉ ପବିତ୍ର ସ୍ଥାନ ଭଳି ତାକୁ ପରିବେଶ ଦେଇଥିବେ ଆଉ ତା'ର ପରିବାର ମଧ୍ୟ ଦେଇଥିବେ କିନ୍ତୁ ଆଜିକାଲିର ପ୍ରୋବ୍ଲେମ୍ ହେଉଛି ଯେ ଭକ୍ତକୁ ମଧ୍ୟ କଳି ବହୁତ କଷ୍ଟ ଦେଉଛି ଆଉ ଯେତେବେଳେ ଭକ୍ତ ଓ କୋଷଣ ହେବ ପ୍ରିୟ ଦର୍ଶକ ବନ୍ଧୁ ସେତେବେଳେ ବିନାଶ ଲୀଳା ହିଁ ହେବ ଏ ଜଗତରେ ଆଉ ଯେତେ ପର୍ଯ୍ୟନ୍ତ ଭକ୍ତ ଓ କୋଷଣ ହୋଇନଥିବ ଆଉ ଯେତେବେଳେ ପର୍ଯ୍ୟନ୍ତ ଭକ୍ତ ଭଗବାନଙ୍କୁ ଚିହ୍ନି ନ ପାରିଥିବ କି ଡାକିବନି ସେତେ ପର୍ଯ୍ୟନ୍ତ ସେ କଷ୍ଟରେ ହିଁ ଥିବ ତ ପ୍ରିୟ ଦର୍ଶକ ବନ୍ଧୁ ସମୟ ତ ନିକଟ ଏସବୁ ଘଟଣା ଘଟୁଛି କାହିଁକି ଓଡ଼ିଶାରେ ହେଉ ଓଡ଼ିଶା ବାହାରେ ହେଉ ଆଉ ଭାରତରେ ହେଉ ଭାରତ ବାହାରେ ହେଉ ଘଟିବାର କାରଣ ହେଉଛି ଯେ ଭକ୍ତମାନଙ୍କୁ କଷଣ ବର୍ତ୍ତମାନ ହେଉଛି ଭକ୍ତମାନେ ବହୁତ କଷ୍ଟରେ ଅଛନ୍ତି ତେଣୁ ଏମିତି ସବୁ ଦୁର୍ଘଟଣା ଘଟଣା ଜଳପ୍ରଳୟ ଅଗ୍ନି ପ୍ରଳୟ ଭୂମିକମ୍ପ ଏଗୁଡ଼ିକ ସବୁ ଦେଖିବାକୁ ମିଳୁଛି ତ ପ୍ରିୟ ଦର୍ଶକ ବନ୍ଧୁ ସବୁ ଯୁଗ ଭଳି ଏ ଯୁଗ ମଧ୍ୟ ଏ ଯୁଗର ମଧ୍ୟ ପରମାୟୁ ସରିଯାଇଛି କଳିଯୁଗର ତ ବର୍ତ୍ତମାନ ସତ୍ୟଯୁଗକୁ ଯିବା ପାଇଁ ପ୍ରସ୍ତୁତ ଚାଲିଛି ତ କେଉଁ କେଉଁମାନେ ସତ୍ୟ ଯୁଗକୁ ଯିବେ ସେମାନେ ନିଜେ ବର୍ତ୍ତମାନ ଜାଣିପାରୁଥିବେ ଏ ଭିଡ଼ିଓଟି ଯେଉଁମାନେ ଦେଖୁଥିବେ ଆଉ ଯେତିକି ବି ଏପିସୋଡ଼ରେ ସବୁ ଆମର ଆଲୋଚନା ହୋଇଛି କେବଳ ଏଇ ମାଳିକା ବିଷୟରେ କିଏ କ'ଣ ଆଲୋଚନା କରୁଛନ୍ତି ସେ ତ ଆମେ ଜାଣିନାହିଁ କିନ୍ତୁ ଆମେ ସଦାବେଳେ ସଦାସର୍ବଦା ଆଲୋଚନା କରିଛେ ଭକ୍ତ କିପରି ହୋଇଥିବ ଭକ୍ତ କେମିତି ଆଉ ଭକ୍ତ ସେ କିଏ କେଉଁ ରୂପରେ ଥିବେ ଆଉ କେଉଁ ଜାଗାରେ ଥିବେ ପ୍ରିୟ ଦର୍ଶକ ବନ୍ଧୁ ଭକ୍ତ ସବୁବେଳେ ଦୁଃଖ କଷ୍ଟରେ ହିଁ ଥିବ সেইখ শাতিৰে কাৰণ ভক্ত কৰ্চন নহ'ল পৰ্যন্ত এই যুগৰ পৰমায়ু সৰিব নতটি আজে কষ্ট পাইলে সেই ভগৱানক ডাকিব ন কেৱল ভক্ত ভগৱানক ডাকিলে ভগৱান শুনিব আৰু অন্যথা এই ৰাক্ষস মানে ডাকিলে শুনিব নে ৰাক্ষে যো মানে আমি ভক্ষণ কৰনি পৰচৰ্চা পৰস্ত্ৰী ବିଚାର କରୁଛନ୍ତି ସବୁବେଳେ ପରଧନ ପରକୁ କେମିତି ଅଶାନ୍ତିରେ ରଖିବେ ସବୁବେଳେ ପର ବିଷୟରେ ଆଲୋଚନା କରୁଛନ୍ତି ସେମାନେ ହିଁ ହେଉଛନ୍ତି ଆଜ୍ଞା ଏ ଯୁଗର ରାକ୍ଷସ ତ ପ୍ରିୟ ଦର୍ଶକ ବନ୍ଧୁ ଭିଡ଼ିଓଟି ଆଜି ଏଇଠି ଶେଷ କରିବା ଭିଡ଼ିଓଟି ଭଲ ଲାଗୁଥିଲେ লাইক শেয়ার সবসক্রাইব করে আমি নিশ্চিত ভাবে আশীর্বাদ করবে যদি আমার ভুল যে যেতে আমি ক্ষমা করে দেবে ধন্যবাদ